ଏଥିରେ ବନେଇବା ଗୋଟେ ଭେଜିଟେବୁଲ ଚିପ୍ସ, ଯେଉଁଥିରେ କି ମୁଁ ନେଇଛି ଏମିତି ଲମ୍ବା ଲମ୍ବା କରିକି ଗାଜରକୁ କାଟି ନେଇଛି। ତା ସହିତ ଏଠି ଆପଣ ଯେଉଁ ଗ୍ରୀନ କଲର ଦେଖୁଛନ୍ତି ସେଟା ମୁଁ ନେଇଛି କିଛି ବରଗଡ଼ା, ତ ବରଗଡ଼ାକୁ ଏଠି କାଟି ନେଇଛି। ତାପରେ ଏଠି ଏମିତି ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି, କିଛି କୋବିକୁ କାଟି ନେଇଛି। ତ ଏସବୁକୁ ଭଲ ଭାବରେ ଧୋଇକି ମୁଁ କାଟିକି ରଖିନେଇଛି। ତ ଏବେ ଆମେ ଏଥିରେ ଆଡ୍ କରିନେବା 2 ବଡ଼ ଚାମଚ ବେସନ, 1 ବଡ଼ ଚାମଚ ଆରାରୁଟ୍ର ପାଉଡରକୁ। ଆପଣ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡକୁ ବି ଆଡ୍ କରିପାରିବେ, ଯାହାଦ୍ୱାରା କି ଏଇଟା ବହୁତ ହି କ୍ରିସ୍ପି ହୋଇଥାଏ। ତ ଏବେ ଆମେ ଏଥିରେ ଟିକେ ରାଗ ରାଗ ଫ୍ଲେଭର ଆଣିବା ପାଇଁ ସେଥିରେ ମୁଁ କିଛି ଆଡ୍ କରିନେଲି ଲଙ୍କା ଗୁଣ୍ଡକୁ। ତ ତାପରେ ଆମେ ଏବେ ଏଥିରେ ଆଡ୍ କରିନେବା 1/2 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଆଉ ତାପରେ ଏଥିରେ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ତ ଏସବୁକୁ ୟାପରେ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଏସବୁକୁ ମିକ୍ସ କରିସାରିବା ପରେ ଆପଣଙ୍କୁ ଯଦି ପରିବା ଗୁଡ଼ା ଟିକେ ଟିକେ ହାତକୁ ଶୁଖିଲା ଶୁଖିଲା ଲାଗେ, ତ ଆପଣ ଫାଷ୍ଟ ଜଷ୍ଟ ଚାମଚରେ ମାପିକି ଅଳ୍ପ ଅଳ୍ପ କରିକି ପାଣିକୁ ଏଥିରେ ଆଡ୍ କରିବେ, ଯାହାଦ୍ୱାରା କି ଏଥିରେ ଆମର ଯେଉଁ ବେସନ ଆଉ ତା ସହିତ ଆରାରୁଟ୍ ପାଉଡର ଯେଉଁ ଅଛି ସେଇଟା ଭଲ ଭାବରେ କୋଟ୍ କୋଟି ଦେଇଦେବ। ତାକୁ ବେଶୀ ନା ପାଣିଆ କରିବେ ନା ବହଳିଆ କରିବେ, ବା ଗୋଟେ କୋଟିଂ ଦେଇଦେବେ ସେଥିରେ। ତ ଏଇ ପରିବାକୁ ଛାଣିବା ପାଇଁ ନେଇଯାଇଛି ମୁଁ ଏଠି କିଛି ତେଲକୁ। ଏଇଠି ତେଲକୁ ଆମେ ହାଇ ଫ୍ଲେମ୍ରେ ତାକୁ ଗରମ କରିନେବା, ଆଉ ଏଠି ଯେତେବେଳେ ହାଇ ଫ୍ଲେମ୍ରେ ଗରମ ହୋଇଆସିବ ସେଥିରେ ଆମେ ଏବେ ଆଡ୍ କରିନେବା ଆମେ ଯେଉଁ କୋଟିଂ କରିକି ରଖିଥିଲେ ସବ୍ଜିକୁ, ତାକୁ ଆମେ ଏଥିରେ ଆଡ୍ କରିନେବା। ତ ଏଠି ବି ଆମର ରେଡ଼ି ହୋଇଯାଇଛି ଭେଜିଟେବୁଲ ଚିପ୍ସ। ତେବେ ଚଳନ୍ତୁ ଆଉ ବେଶୀ ଲେଟ୍ ନକରି ସର୍ଭ କରିବା ଆମର ଥାଳିକୁ।